ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ଐର ଖାରବେଳଙ୍କର ବଂଶଧର ତଥା ଆମର ନୂତନ ଓଡ଼ିଶାର ନିର୍ମାତା ଝଡ଼ର ଇଗଲ ମାଟିର ମୂର୍ତ୍ତିକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଆମର କଟକ ରେଲୱେ ଷ୍ଟେସନଠୁ ରାଲି ଆମର ବାହାରିଥିଲା ଏବଂ ସେ ରାଲିରେ ବିଜୁ ଛାତ୍ର ଜନତା ଦଳ ଶହ ଶହ ଛାତ୍ରମାନେ ଆଜି ଏକାଠି ହୋଇଥିଲେ ଏବଂ ସ୍ୱଚ୍ଛାକୃତ ଭାବରେ ସ୍ୱତଃପ୍ରବୃତ ଭାବରେ ଆସି ଯୋଗଦାନ ଦେଇଥିଲେ ଏବଂ ଏଭଳି ଏକ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିବାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଖ୍ୟତଃ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କ ଛାତ୍ର ଅବସ୍ଥାରୁ ରେଭେନ୍ସା କଲେଜରେ ଯେତେବେଳେ ପଢ଼ୁଥିଲେ ସାଇକେଲ ଶୋଭାଯାତ୍ରା କୁହନ୍ତୁ କଟକରୁ ପେଶୱାର କଥା କୁହନ୍ତୁ କି ଆପଣମାନଙ୍କର ଇଂରେଜ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ତାଙ୍କର ଅଦମ୍ୟ ସାହସର ଆମେ ଆମର ଛାତ୍ରମାନେ ସେମାନେ ତାଙ୍କ ପାଇଁ ସେ ହେଉଛନ୍ତି ଏକ ଉଦାହରଣ ଏବଂ ଛାତ୍ରମାନଙ୍କ ପାଇଁ ଆମେ ସାରା ଓଡ଼ିଶାରେ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ଛାତ୍ରମାନେ ଆଜି ସାରା ଓଡ଼ିଶାରେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ବିଜୁ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜନତାକୁ ଆଗେଇ ନେବା ପାଇଁ ଆମର ଯେଉଁଭଳି ଭାବରେ ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ଆମ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ପାଖାପାଖି 20,000 ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବା ପାଇଁ ଯେଉଁ ଅଭିଯାନ ଚାଲିଛି ଆଜି ବିଜୁ ପଟ୍ଟନାୟକ ଆମର ପାର୍ଟି ଅଫିସରୁ ଆଜି ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ପାଖାପାଖି ଆମର 1.5 ମାସ ଚାଲିବ ରକ୍ତଦାନ ଶିବିର ଆମର 5 ଆଜି ମାର୍ଚ୍ଚ 5ରୁ ଏପ୍ରିଲ 17 ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ ପାଖାପାଖି ଯେଉଁ ଟାର୍ଗେଟ୍ ରଖାଯାଇଛି ଓଡ଼ିଶାରେ 20,000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ।